ଇଏ ଲମ୍ବା ଲାଇନ୍, ସକାଳୁ ସକାଳୁ ଶୀତର ମୁହୂର୍ତ୍ତ, ଥଣ୍ଡା କାକର, ତଥାପି ଖାତିର ନାହିଁ, ଏ ଲାଇନ୍ର ବି ଗୋଡ଼ କାଟିବନି, କାରଣ ଇଚ୍ଛା ରହିଛି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ତ କେତେ ବ୍ୟାକୁଳ ହେଇକି ରହିଲେଣି। ଆଜ୍ଞା, ମୁଁ ଆସିଥିଲି, ଆମର ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ମିଟିଂ ଥିଲା, କାଲି ରାତିରେ ଆସିଥିଲି ଦର୍ଶନ କରିବା ପାଇଁ, ବହୁତ ଭିଡ଼, ଖାଲି ଟିକିଏ ଜଗନ୍ନାଥଙ୍କୁ ଝଲକ ଦେଇଥିଲି। ତା'ପରେ ଆଜି ସକାଳୁ ଭାବିଥିଲି ଭୋରୁ ଉଠିକିରି ଆସିବି, କିନ୍ତୁ ଭୋରୁ ଉଠିକି ଆସିଲା ବେଳକୁ ଏତେ ଲୋକ, ମୁଁ ଭାବିଥିଲି ବୋଧେ କେହି ନଥିବେ, ମୁଁ ଯାଇକିରି ଆରାମରେ ଦର୍ଶନ କରିକିରି ଆସିବି। ତେବେ ଜଗନ୍ନାଥଙ୍କର ତ ଡୋରି ଯେତେବେଳେ ଲାଗିବ ସେତେବେଳେ ତ ଆମେ ଯିବା, ତ ମୁଁ ଆସିକି ରାତି 4:15 ଠିଆ ହେଇଛି ଏଠି, ଭୋର 4:15 ଅଛି ଠିଆ ହେଇଛି, କିଛି ସମୟର ଅପେକ୍ଷା। ଆଜ୍ଞା, ଭିତର ଛମାପାତ୍ର ଆସିବେ, ସିଂହଦ୍ୱାର ଫିଟିବ, ଆପଣ ଧାଇଁ ଯିବେ ଦର୍ଶନ କରିବାକୁ, ତ ଯେତେବେଳେ ସେ ମୁହୂର୍ତ୍ତ ଟିକେ ଆମକୁ କୁହନ୍ତୁ, ଆପଣ ତ ମହାପ୍ରଭୁଙ୍କର ଅନେକ କୃପା ନେଇଥିବେ, ଅନେକ ସ୍ମରଣୀୟ ମୁହୂର୍ତ୍ତ ମଧ୍ୟ ଥିବ, ଟିକେ ଆମ ଦର୍ଶକମାନଙ୍କୁ ଟିକେ ଆପଣ ବଖାଣନ୍ତୁ, ଟିକେ ସେୟାର କରନ୍ତୁ, କ'ଣ ସେ ଗୋଟେ ମୁହୂର୍ତ୍ତ ଅନୁଭୂତି କ'ଣ ରହିଛି। ଆଜ୍ଞା, ରଥଯାତ୍ରା ପୂର୍ବ ଦିନ ମୁଁ ଥରେ ଆସିଥିଲି, ଆସିଲା ବେଳେ ଗେଟ୍ ବନ୍ଦ ହେଇଗଲାଣି, ଆମର ସିଂହଦ୍ୱାର ବନ୍ଦ ହେଇଯାଇଥିଲା। ମୁଁ ସେତେବେଳେ ଠିଆ ହେଇକିରି ଖାଲି ଜଗନ୍ନାଥଙ୍କୁ କହିଲି, ପ୍ରଭୁ ଏତେ ଦିନ ପରେ ଆସିଲେ, ଆମର କ୍ୟାମ୍ପ ଲାଗେ, ସବୁ ସେବା କ୍ୟାମ୍ପ ଲାଗେ, କିଛି ସମୟ ଠିଆ ହେଲା ପରେ ସମସ୍ତେ ତ ପଳେଇ ପଳେଇ ଗଲେ, ମୁଁ ଠିଆ ହେଇଛି। ସେ ସମୟରେ ଆମର ବିଜୟ ପଟ୍ଟନାୟକ ଥାନ୍ତି, ଆମର ଯେ ମୁଖ୍ୟ ଯେଉଁ ସଚିବ ଥାନ୍ତି, ସିଏ ଆସିଲେ, ତାଙ୍କର ଦଳବଳ ଘେନି ମୋତେ ଯେମିତି କିଏ ଗୋଟେ ପେଲି ଦେଲା ଭଳିଆ ମୁଁ ତାଙ୍କର ଦଳ ଭିତରେ ପଳେଇଲି। ଆଉ ସେଇଦିନ ଯେଉଁ ଜଗନ୍ନାଥଙ୍କର ଯେଉଁ ମୋ ପ୍ରତି ଯେଉଁ ଦୟା ଥିଲା, ଜଗନ୍ନାଥଙ୍କର ସମସ୍ତ ନୀତିକାନ୍ତି, ଦହି ପଖାଳ ଖିଆଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ସବୁ ମୁଁ ଦେଖିକିରି ସେଇ ଟିମ୍ ସହିତ ରହିକିରି ମୁଁ ଆସିଲି। ସକାଳୁଠୁ ମହାପ୍ରଭୁଙ୍କ ପହୁଡ଼ ପର୍ଯ୍ୟନ୍ତ ସବୁ ନୀତିକାନ୍ତି ଦେଖିଲେ, ସବୁ ନୀତିକାନ୍ତି ନାହିଁ, ସନ୍ଧ୍ୟାବେଳଟା ଯେଉଁଗୁଡ଼ାକ ସନ୍ଧ୍ୟାବେଳୁ ସନ୍ଧ୍ୟା ଆଳତୀଠାରୁ ଆରମ୍ଭ କରି ବଡ଼ସିଂହାର ବେଶ ଏବଂ ଶୋଇବା ପର୍ଯ୍ୟନ୍ତ ଠାକୁରଙ୍କର ପହଡ଼ ପଡ଼ିଲା ମୁଁ ଆସିଲି। ଆଉ ସେ ମୁହୂର୍ତ୍ତକୁ ମୁଁ କେବେ ଭୁଲି ପାରିବିନି, କେମିତି ଗୋଟେ ଠାକୁର ଟାଣି ନେଇକିରି ଗଲେ, କହିଲେ ଆସିଛ ଯେତେବେଳେ ଭଲ ମନ୍ଦ କରିଛ। ଆଉ ଜଗନ୍ନାଥ ଭାବର ଠାକୁର, ଆପଣଙ୍କ ପ୍ରତ୍ୟେକଟି ଭାବନା ବି ସେ ବୁଝିପାରିବେ ନିହାତି ଭାବରେ। ପୁରା ଦୃଶ୍ୟ ଆପଣଙ୍କୁ ଆଉ ଥରେ ଟିକେ ଦେଖିବାକୁ ଚାହିଁବି, କେତେ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ, କାରଣ ଯେଉଁ ବ୍ୟାରିକେଡ଼ କରାଯାଇଛି, ପର୍ଯ୍ୟାୟ ପର୍ଯ୍ୟାୟ କରି ଭକ୍ତ ଶ୍ରଦ୍ଧାଳୁକୁ ଛଡ଼ାଯିବ। ଦେଖନ୍ତୁ, ଗୋଟିଏ ପର୍ଯ୍ୟାୟରେ ଯେଉଁମାନେ ଆଗୁଆ ଆସିଛନ୍ତି ସେମାନେ ଏଇ ବ୍ୟାରିକେଡ଼ରେ ରହୁଛନ୍ତି, ଏବଂ ତା'ପର ପର୍ଯ୍ୟାୟର ଭିଡ଼ ମଧ୍ୟ ଆପଣ ଦେଖିପାରୁଥିବେ, ଯେହେତୁ ରବିବାର ରହିଛି, ଅନେକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଜମିଛି, ଏବଂ ସେଇ ଗୋଟିଏ କଥା ସମସ୍ତଙ୍କର ଅପେକ୍ଷା, ସେଇ ମୁହୂର୍ତ୍ତକୁ କେତେବେଳେ ସେ ମୁହୂର୍ତ୍ତ ଆସିବ। ଆଜ୍ଞା, କେଉଁଠୁ ଆସିଥିଲେ ଆପଣ? ଓଡ଼ିଶାର କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରୁ ଆସିଥିଲେ, ସିଦ୍ଧ ବଳଦେବଜୀଙ୍କ ମନ୍ଦିରରୁ ଆପଣ ଭକ୍ତ ତ ନିଶ୍ଚିତ ଭାବରେ ହେଇଥିବେ। ଇଏ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି ସକାଳୁ ସକାଳୁ, ଗୋଟେ ଆଶା ଥିଲା ନା କାଳିଆ ଟାଣି ଆଣିଛି? ନା, କାଳିଆ ଟାଣି ଆଣିଛି, ଆଶା ବି ଥିଲା ବହୁତ ଦିନ ହେଲାଣି। 2 ବର୍ଷ ପରେ ମୁଁ ଆସିଛି, ହାଇଦ୍ରାବାଦରେ ରହୁଛି, ତ ମୁଁ ଆଜି ବି ଫେରୁଛି ହାଇଦ୍ରାବାଦକୁ। ଆଜି ବି ଫେରି ଯାଉଛନ୍ତି ମାନେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଫେରିଯିବେ, ଇଏ ବହୁତ ଗୋଟେ ସଂଯୋଗ। ଇଏ ହଁ, ନିଶ୍ଚୟ ବହୁତ ବଡ଼ ସଂଯୋଗ, ଠାକୁରଙ୍କୁ ସବୁ ବର୍ଷ ଦେଖିବା ଗୋଟେ ଓଡ଼ିଆମାନଙ୍କର ଗୋଟେ ଇଚ୍ଛା, ତ ବହୁତ ଦିନ ପରେ 2 ବର୍ଷ ପରେ ଆମେ ତ ବାହାର ଚାକିରି କରୁଛୁ, ତ ଆସିଲା ପରେ ବହୁତ ଖୁସି ଲାଗୁଛି। ସକାଳୁ ସକାଳୁ ମଙ୍ଗଳ ଆଳତୀ ଦର୍ଶନ କରିବା, ଇଏ ବୋଧ ହୁଏ ପ୍ରଥମ ଥର ଆପଣଙ୍କ ପାଇଁ ଜୀବନରେ ରହିବ? ହଁ ଆଜ୍ଞା, ହଁ ମୁଁ ଆଗରୁ ଥରେ ଦେଖିଥିଲି, ଆଉ ସେ ଭୁଲି ବେଳର ମାହୋଲ ଏବେର ମାହୋଲ ଟିକେ ଅଲଗା ରହିଛି। ଆଜ୍ଞା ନିଶ୍ଚିତ, ବହୁତ ନିଶ୍ଚିତ, ଆଉ ସକାଳ ଆଳତୀ ଆଉ ଗୋଟେ ଶେଷ ଯେତେବେଳେ ବଡ଼ସିଂହ, ହଁ ସେ ଦୁଇଟା ବହୁତ ମାନେ ଇଣ୍ଟରେଷ୍ଟିଂ ହେଉଛି। ଲାଇନ୍ରେ ଠିଆ ହେଇଛନ୍ତି, ଟିକେ କଷ୍ଟ ହେଉଛି ନା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ? କଷ୍ଟ ଲାଇନ୍ ବି କିଛି ନାହିଁ, ଇଏ ଲାଇନ୍ କିଛି ନାହିଁ, ବହୁତ ବହୁତ ଖୁସି ଲାଗୁଛି, କାରଣ ବଡ଼ ଠାକୁରଙ୍କୁ ଆମେ ଯେତେବେଳେ ଦେଖୁଛେ ଏତେ ସହଜ ଦେଖିବା ବି ମାନେ ସହଜ କଥା ନୁହଁ, ଟିକେ କଷ୍ଟ କରିବା। ମୁଁ ବି ଏମିତି ଭାବିଥିଲି ଆମେ ଯିବା ସକାଳୁ ସକାଳୁ ଦର୍ଶନ ହେଇଯିବ, ଏମିତି ହବନି, ଟିକେ ଠିଆ ହବ, ଟିକେ ମଜା ଆସିବ। କ'ଣ ସେ ମୁହୂର୍ତ୍ତ ରହିବ ଯେତେବେଳେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଦର୍ଶନ କରିବେ, ସେ ଆଖି ଜଗା ଆଖି ମିଶିବ ଯେତେବେଳେ, କ'ଣ ସେ ମୁହୂର୍ତ୍ତ ରହିବ? ସେ ମୁହୂର୍ତ୍ତ ଯାହା ହେଲେ ଆମ ଆଖିରେ ବି ଲୁହ ପଳେଇ ଆସିବ, ମାନେ ବହୁତ ଦିନ ପରେ ଯେତେବେଳେ ଦେଖା ହବ ଠାକୁରଙ୍କୁ, ଖୁସିରେ ବହୁତ ବହୁତ ଏକ୍ସାଇଟେଡ୍ ଦେଖିବା ପାଇଁ। ନିଶ୍ଚିତ, ସେଇ ଗୋଟିଏ କଥା ସମସ୍ତଙ୍କ ଆଖିରେ ହିଁ ଲୁହ ଆସିବ, କାରଣ ଏ ମହାପ୍ରଭୁ ଭାବର ଠାକୁର, ଭାବ ବିନୋଦିଆ ଠାକୁର, ଏବଂ ଯେଉଁ କଥା ଭାଇ କହୁଥିଲେ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ପୁନର୍ବାର ହାଇଦ୍ରାବାଦ ପ୍ରତ୍ୟାବର୍ତ୍ତନ କରିବେ, ନିଶ୍ଚିତ ଇଏ ଗୋଟେ ସଂଯୋଗ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ପୁରା ଦୃଶ୍ୟ ଦେଖୁଛନ୍ତି, ଆହୁରି ମଧ୍ୟ ଅନେକ ସଂଖ୍ୟାରେ ଭକ୍ତ ରହିଛନ୍ତି, ଯେହେତୁ ରବିବାର ପଡ଼ିଛି ଏବଂ ଆଉ କିଛି ସମୟ ପରେ ଯାହା ଆଭାସ ଆସି ପହଞ୍ଚୁଛି, ଆଉ କିଛି ସମୟ ପରେ ଭିତର ଛମାପାତ୍ର ଆସିବେ, ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ ହେବ।